ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କେନ୍ଦୁଝର ଜିଲ୍ଲାର ଘଟଗାଁ ନାମକ ସ୍ଥାନରେ ମା ତାରିଣୀ ପୂଜା ପାଉଛନ୍ତି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମା ତାରିଣୀଙ୍କ ଇତିହାସ ବିଷୟରେ କିଛି ରହସ୍ୟମୟ ତଥ୍ୟ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନା ଆପଣମାନଙ୍କୁ ସ୍ୱାଗତ କରୁଅଛି ଆର୍ କେ ଅଡ଼ିଓ ପ୍ରେଜେଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓ ସହ। ଫ୍ରେଣ୍ଡସ୍, ମା ତାରିଣୀ ମନ୍ଦିର ହେଉଛି ଆମ ଓଡ଼ିଶା ହିନ୍ଦୁ ଧର୍ମର ପ୍ରସିଦ୍ଧ ମନ୍ଦିର ସହିତ ଏହା ଓଡ଼ିଶାର ଏକ ତୀର୍ଥସ୍ଥଳ ମଧ୍ୟ ଅଟେ। କୁହାଯାଏ ଯେ ମା ପ୍ରଥମେ ବନବାଇ କନ୍ଧମାନଙ୍କ ଠାରୁ ପୂଜା ପାଇ ଆସୁଥିଲେ। ମା ତାରିଣୀ ତାଙ୍କ ଭକ୍ତଙ୍କ ପାଇଁ ସତତ କରୁଣାମୟୀ ଏବଂ ଦୟାଶୀଳ ଅଟନ୍ତି। ଭକ୍ତଗଣ ଶ୍ରଦ୍ଧାରେ ଦେବୀଙ୍କୁ ନଡ଼ିଆ ଭୋଗ ଅର୍ପଣ କରିଥାନ୍ତି। ମା ତାରିଣୀଙ୍କର ଆଶୀର୍ବାଦ ପାଇଁ ଅନେକ ଭକ୍ତ ଚାଲି ଆସିଥାନ୍ତି ଏହି ଘଟଗାଁ ପୀଠକୁ। ଫ୍ରେଣ୍ଡସ୍, ମାଙ୍କର ଚାରି ହସ୍ତ ମଧ୍ୟରୁ ବାମ ହସ୍ତର ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି, ବାମ ପାଖ ତଳ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଦକ୍ଷିଣ ପାଖ ଉପର ହସ୍ତରେ ଖଡ଼ଗ ଧାରଣ କରୁଥିବା ବେଳେ ତଳ ହସ୍ତଟି ଶୂନ୍ୟ ଥାଏ। ଏହି ହସ୍ତରେ ମା ତାଙ୍କ ଭକ୍ତଜନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆସନ୍ତୁ ଏବେ ଜାଣିବା ମା ତାରିଣୀଙ୍କର ଇତିହାସ ବିଷୟରେ। ତୃତୀୟ ଯୁଗରେ ଯେତେବେଳେ ରାବଣ ସୀତାଙ୍କୁ ହରଣ କରିଲା ପରେ ରାମ ମା ଦୁର୍ଗାଙ୍କୁ ପୂଜା ଆରାଧନା କରିଥିଲେ। ପୂଜାରେ ମା ଦୁର୍ଗା ସନ୍ତୁଷ୍ଟ ହୋଇ ଶୂନ୍ୟବାଣୀ କରିଥିଲେ ଯେ ମୁଁ ତୁମ ପାଖରେ ସଙ୍କଟହାରିଣୀ ମା ତାରିଣୀ ରୂପେ ଆବିର୍ଭୂତ ହେବି। ଯଦି ତୁମେ ମୋତେ ଦେଖିବା ପାଇଁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହୋଇଯିବି। ପ୍ରଭୁ ଶ୍ରୀରାମ ଯେତେବେଳେ ମାତାଙ୍କର ଚରଣ ସ୍ପର୍ଶ କରୁଥିବା ସମୟରେ ଅଜ୍ଞାତବଶତଃ ତାଙ୍କ ଚକ୍ଷୁ ଖୋଲିଯାଇଥିଲା। ଦେବୀ ଶ୍ରୀରାମଙ୍କ ଆଶୀର୍ବାଦ ପ୍ରଦାନ କରି ପୂର୍ବ ଶକ୍ତ ଅନୁସାରେ ପାଷାଣରେ ପରିଣତ ହୋଇଲେ। ସେହି ଦିନରୁ ମା ଦୁର୍ଗା ମା ତାରିଣୀ ରୂପେ ପୂଜା ପାଉଛନ୍ତି। ମନ୍ଦିରର କିମ୍ବଦନ୍ତୀ ଅନୁସାରେ ତତ୍କାଳୀନ ଶାସକ ଶ୍ରୀ ଗୋବିନ୍ଦ ଭଞ୍ଜଦେବଙ୍କ ଦ୍ୱାରା ମା ତାରିଣୀଙ୍କୁ 1480 ମସିହାରେ ସ୍ଥାପିତ କରାଯାଇଥିଲା। କୁହାଯାଏ ଯେ କାଞ୍ଚି ଯୁଦ୍ଧ ସମୟରେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜଦେବ ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସାଥ ଦେଇଥିଲେ, ଯାହାଦ୍ୱାରା ସେ କାଞ୍ଚି ଯୁଦ୍ଧ ଜିତିଥିଲେ ଓ ରାଜା ପୁରୁଷୋତ୍ତମ ଗୋବିନ୍ଦ ଭଞ୍ଜଦେବଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜା ଉପାଧି ପ୍ରଦାନ କରିଥିଲେ। ସେହି ସମୟରେ ରାଜା ଗୋବିନ୍ଦ ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝର ନେବା ପାଇଁ ପୁରୀ ରାଜା ପୁରୁଷୋତ୍ତମଙ୍କ ଠାରେ ଇଚ୍ଛା ପ୍ରକାଶ କରିଥିଲେ। ପୁରୀ ରାଜାଙ୍କ ଠାରୁ ଅନୁମତି ପାଇଲା ପରେ ରାଜା ଗୋବିନ୍ଦ ମାଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରିଥିଲେ ଏବଂ ମା ତାରିଣୀ କେନ୍ଦୁଝର ଯିବା ପାଇଁ ଗୋଟିଏ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଲା ଯେ ଯେମିତି ମୁଁ କାଞ୍ଚିରୁ ଘୋଡ଼ାରେ ଚଢ଼ି ପୁରୀ ଆସିଥିଲି, ସେମିତି ଘୋଡ଼ାରେ ଚଢ଼ି ତମ ପଛେ ପଛେ କେନ୍ଦୁଝର ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ ମୁଁ ତୋ ପଛେ ପଛେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ପ୍ରୟାସ କରିବୁ, ତେବେ ମୁଁ ସେହି କ୍ଷଣି ପାଷାଣରେ ପରିଣତ ହୋଇ ସେହିଠାରେ ସ୍ଥାପନ ହୋଇଯିବି। ରାଜା ଘୋଡ଼ାରେ ବସି ଆଗେଇ ଯାଉଥିଲେ ଏବଂ ମା ତାରିଣୀ ତାଙ୍କ ପଛେ ପଛେ ଆସୁଥିଲେ। କିଛି ବାଟ ଗଲା ପରେ ରାଜା କେନ୍ଦୁଝରର ଘଟଗାଁ ନାମକ ଜଙ୍ଗଲରେ ପ୍ରବେଶ କରିଥିଲେ। କିନ୍ତୁ ସେ ଜଙ୍ଗଲ ଏତେ ଘନ ଥିଲା ଯେ ମାଙ୍କର ରୁଣୁଝୁଣୁ ଶବ୍ଦ ରାଜାଙ୍କୁ ଶୁଭାଗଲା ନାହିଁ। ରାଜା ଭାବିଲା ଯେ କାଳେ ମା କେଉଁଠି ବାଟବଣା ହୋଇଯାଇଛନ୍ତି ଏବଂ ବିଚଳିତ ହୋଇ ପଛକୁ ଅନେଇ ଦେଖିଲେ ମା ତାଙ୍କ ପଛରେ ଥିଲେ। କିନ୍ତୁ ମାତାଙ୍କର ସର୍ତ୍ତ ଅନୁସାରେ ମା ତାରିଣୀ ସେହିଠାରେ ପାଷାଣରେ ପରିଣତ ହୋଇଗଲେ। ରାଜା ମାଙ୍କୁ କ୍ଷମା ପ୍ରାର୍ଥନା କଲେ। ରାଜା ମାଙ୍କର ପ୍ରିୟ ଭକ୍ତ ହୋଇଥିବାରୁ ମା ଶୂନ୍ୟବାଣୀ କଲେ ଯେ ମୁଁ ସର୍ତ୍ତ ଅନୁସାରେ ମୁଁ ଏହିଠାରେ ହିଁ ରହିବି। ସେହି ଦିନଠାରୁ ମା ତାରିଣୀ ସେହି ଶାଳବଣ ଘେରରେ ପୂଜା ପାଇ ଆସୁଛନ୍ତି। ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ଯଦି ଆପଣ ନଡ଼ିଆଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ଘଟଗାଁ ଅଭିମୁଖେ ଯାଉଥିବା କୌଣସି ଗାଡ଼ିବାଲାଙ୍କୁ ଆପଣ ଦେଲେ, ସେ ଆନନ୍ଦରେ ନେଇ ଘଟଗାଁ ପୀଠକୁ ପହଞ୍ଚାଇ ଦେଇଥାଏ। ମା ତାରିଣୀଙ୍କ ପାଖକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବି ନଡ଼ିଆ ଆସୁଥାଏ ଏବଂ ମା ସମସ୍ତ ଭକ୍ତଙ୍କ ମାନ ମଧ୍ୟ ରଖିଥାଏ। ମାଙ୍କୁ କରୁଣାମୟୀ, କଲ୍ୟାଣମୟୀ, ମମତାମୟୀ ଓ ସଙ୍କଟହାରିଣୀ ନାମରେ ମଧ୍ୟ ଜାଣିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ମା ତାରିଣୀଙ୍କ ଇତିହାସ ବିଷୟରେ ଜାଣିପାରିବେ ଏବଂ ତା ସହିତ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବା ସହିତ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଯଦି ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ।